ବର୍ଷ 2013ରେ କେଦାରନାଥରେ ତାଣ୍ଡବ ରଚିଥିଲା ପ୍ରକୃତି। ମାଟିରେ ଲୁଟିଥିଲେ ହଜାର ହଜାର ପର୍ଯ୍ୟଟକ। ଲଗାତାର ହିମସ୍ଖଳନ ଆଉ ତାପରେ ଆକସ୍ମିକ ବନ୍ୟା ସୌନ୍ଦର୍ଯ୍ୟର ସ୍ୱର୍ଗକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ତ୍ରାହି ତ୍ରାହି ଶବ୍ଦରେ ଶିବ ନାମ ଉଚ୍ଚାରଣ କରୁଥିଲେ ଲକ୍ଷ ଲକ୍ଷ ଲୋକ। 4000ରୁ ଅଧିକ ଗାଁ ଧୋଇ ହୋଇଗଲା। ସେନାର ସାହସ ପାଇଁ କାହା ଜୀବନ ବଞ୍ଚିଲା ତ ଆଉ କିଏ ସଫା ହୋଇଗଲା। କିନ୍ତୁ ସମସ୍ତଙ୍କୁ ଭୟରେ ଥରାଇ ଦେଇଥିଲା ସେ ପ୍ରାକୃତିକ ବିପର୍ଯ୍ୟୟ। ସତେ ଯେମିତି ସ୍ଥାନୀୟ ଲୋକ ମୃତ୍ୟୁକୁ ଖୁବ୍ ନିକଟରୁ ଦେଖିଥିଲେ। କିଛି ଦିନର ବିରତି ପରେ ପୁଣି ଡରାଉଛି ଉତ୍ତରାଖଣ୍ଡ ହିମସ୍ଖଳନ। ଫେବୃଆରୀ 7ରେ ଦେବଭୂମି ଉତ୍ତରାଖଣ୍ଡରେ ହୋଇଥିବା ହିମସ୍ଖଳନର କରାଳ ଚିତ୍ର ସ୍ତବ୍ଧ କରିଛି ସମସ୍ତଙ୍କୁ। ଚମୋଲି ଜିଲ୍ଲାରେ ହିମସ୍ଖଳନ ପରେ ଆକସ୍ମିକ ବନ୍ୟାରେ ଏବେ ପର୍ଯ୍ୟନ୍ତ 32 ଜଣଙ୍କ ଜୀବନ ଯାଇଥିବା ସୂଚନା ରହିଛି। ସେହିଭଳି 194 ଜଣଙ୍କର କୌଣସି ପତ୍ତା ମିଳୁନି। ବିପର୍ଯ୍ୟୟ କେତେବେଳେ କେମିତି ଆସେ ତାର ଉତ୍ତର କାହା ପାଖେ ନାହିଁ। କିନ୍ତୁ ବୈଜ୍ଞାନିକଙ୍କ ଅନୁଧ୍ୟାନ କହୁଛି ଏ ବିପର୍ଯ୍ୟୟ ପାଇଁ ମାନବ ସମାଜ ହିଁ ଦାୟୀ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, କ'ଣ ଏହାର କାରଣ, କାହିଁକି ହେଉଛି ଉତ୍ତରାଖଣ୍ଡରେ ହିମସ୍ଖଳନ? ଅଧିକାଂଶ ହିମସ୍ଖଳନ ବସନ୍ତର ବର୍ଷା, ଶୁଖିଲା ପବନ, ବାଦଲର ଗର୍ଜନ, ମନୁଷ୍ୟକୃତ ଧମାକା, ଭୂମିକମ୍ପ, ତୋପର ଗର୍ଜନ ପରେ ହିଁ ହୋଇଥାଏ। କିନ୍ତୁ ଜଳବାୟୁ ପରିବର୍ତ୍ତନ ହିମସ୍ଖଳନର ସବୁଠୁ ବଡ଼ କାରଣ। ଗ୍ଲୋବାଲ ୱାର୍ମିଂ ପାଇଁ ବଢ଼ୁଥିବା ତାପମାତ୍ରା ଉତ୍ତରାଖଣ୍ଡରେ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଆଣିଛି। ଜଳବାୟୁ ପରିବର୍ତ୍ତନର ବିଶାଳ ବିପଦ ପଛରେ ମଣିଷ ହିଁ ଦାୟୀ। ବୈଜ୍ଞାନିକଙ୍କ ଅନୁଧ୍ୟାନ ରିପୋର୍ଟ ଦୁନିଆର ଅନ୍ୟ ଭାଗ ତୁଳନାରେ ବରଫାଖଣ୍ଡ ଥିବା ଅଞ୍ଚଳରେ ବିପଦର ଆଶଙ୍କା ସର୍ବାଧିକ, ଯାହା ଭିତରେ ରହିଛି ଉତ୍ତରାଖଣ୍ଡ। ଶେଷ 10 ବର୍ଷରେ ଉତ୍ତରାଖଣ୍ଡରେ ଉଷ୍ମତା 4ରୁ 5 ଡିଗ୍ରୀ ବଢ଼ିଛି। ଏ ମାତ୍ରାରେ ବରଫ ତରଳିଲେ ଆଗାମୀ ବର୍ଷମାନଙ୍କରେ ହିମାଳୟରେ 600ରୁ ଅଧିକ ବରଫ ପାହାଡ଼ ତରଳିବା ଆଶଙ୍କା ରହୁଛି। ଶେଷ 25 ବର୍ଷରେ ବରଫ ତରଳିବା ଗତି ବଢ଼ି ଚାଲିଛି, ଯାହା ସାଂଘାତିକ ବିପଦର ବାର୍ତ୍ତାବହ। କାରଣ ଏତେ ମାତ୍ରାରେ ବରଫ ତରଳିଲେ କ'ଣ ହେବ ପରିଣାମ? ସ୍ଥାନୀୟ ଲୋକଙ୍କ ଜୀବନ ମଧ୍ୟ ଭୟର ପରିଧିରେ। 2018ରେ ହିଁ ଇଣ୍ଟରନ୍ୟାସନାଲ ସେଣ୍ଟର ଫର ଇଣ୍ଟିଗ୍ରେଟେଡ୍ ମାଉଣ୍ଟେନ୍ ଡେଭଲପମେଣ୍ଟ ରିପୋର୍ଟର ଚେତାବନୀ, ଚଳିତ ଶତାବ୍ଦୀର ଅନ୍ତ ବେଳକୁ ହିମାଳୟ ନିଜ ବରଫ ମାତ୍ରାର 1/3 ଭାଗକୁ ହରାଇ ସାରିଥିବ। ପରିବେଶବିତ୍ଙ୍କ କହିବା କଥା, ବିକାଶ ନାମରେ ଉତ୍ତରାଖଣ୍ଡରେ ବୃକ୍ଷ ଛେଦନ ଏବଂ ପାହାଡ଼ କାଟିବାର ଦଣ୍ଡ ଭୋଗୁଛି ଉତ୍ତରାଖଣ୍ଡ, ଯେଉଁଥିପାଇଁ ବ୍ୟାପକ ଜଳବାୟୁ ପରିବର୍ତ୍ତନ ହେବା ସହିତ ହିମସ୍ଖଳନର ମାତ୍ରା ବଢ଼ି ଚାଲିଛି। ଜଳବାୟୁ ପରିବର୍ତ୍ତନର ଚିନ୍ତା କେବଳ ଏକ ଜିଲ୍ଲା ବା ରାଜ୍ୟର ଚିନ୍ତାରେ ସୀମିତ ନାହିଁ, ଏହା ଏବେ ବିଶ୍ୱ ପାଇଁ ବିପଦ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।